ମୋ ଘରୁ ବାହାରିକି ଜଙ୍ଗଲକୁ ଯାଉଥିଲା। ଜଙ୍ଗଲକୁ ଯିବା ବାଟରେ ତାକୁ ଶାମ ଆସି ଭେଟ ହେଲା। ଶାମ ପଚାରିଲା, କିରେ ଭାଇ ରାମୁ, କୁଆଡ଼େ ଯାଉଛୁ? ରାମୁ ଉତ୍ତର ଦେଲା, ଶାମ ଭାଇ, ମୁଁ ଜଙ୍ଗଲକୁ ଯାଉଛି। ଜଙ୍ଗଲରୁ କିଛି କାଠ ଆଣିବି। ତାପରେ ରାମ ଓ ଶାମ ଦୁଇଜଣ ସାଙ୍ଗ ହୋଇ ଜଙ୍ଗଲକୁ ଚାଲିଲେ। ଯାଉ ଯାଉ ଜଙ୍ଗଲ ପାଖରେ ଯାଇ ପହଞ୍ଚିଲେ। ସେତେବେଳକୁ ରାମକୁ ଜୋରସେ ଶୋଷ ଲାଗୁଥିଲା। ଶୋଷ ଲାଗିବାରୁ ରାମ ଶ୍ୟାମ କଥା ହେଲେ, ଟିକେ ଏଠି ପାଣି ପିଇଦବା। ଯାଇ ଦେଖିଲେ ଗୋଟିଏ କୂଅ। ଦୁହିଁଙ୍କ ମନ ଖୁସି ହୋଇଗଲା। ପାଣି ପିଇସାରି ରାମୁ ଓ ଶ୍ୟାମ ଦୁଇଜଣ ସେ ଝିଅକୁ ଧନ୍ୟବାଦ ଦେଇ ସେଠାରୁ ଚାଲିବାକୁ ଲାଗିଲେ। ଦୁଇଜଣ ଚାଲି ଚାଲି ବାହାରକୁ ଚାଲିଲେ। ତାପରେ ଝିଅଟି ତାର ନିଜ ରୂପକୁ ଆସିଗଲା। ଦୁଇଜଣଙ୍କ କଥା ସେଇ କୂଅ ପାଖରେ ଥିବା ଗୋଟିଏ ଗଛରେ ଗୋଟିଏ ଭୁତୁଣୀ ଲୁଚିକି ଶୁଣୁଥିଲା। ତାପରେ ଭୁତୁଣୀଟି ଏକ ଝିଅର ବେଶ ହୋଇ ରାମ ଓ ଶ୍ୟାମ ଦୁହିଁଙ୍କ ପାଖକୁ ଆସିଲା। ତାଙ୍କୁ ପାଣି ପିଇବାରେ ସାହାଯ୍ୟ କଲା। ରାମ ଓ ଶ୍ୟାମ ମଧ୍ୟ ପାଣି ପିଇବାକୁ ସାମାନଟି ଧରିଲେ। ସାମାନ ପରେ ରାମ ଓ ଶ୍ୟାମ ଦୁଇଜଣ ସାଙ୍ଗ ହୋଇ ବଣକୁ ଚାଲିଗଲେ। ତାଙ୍କ ପଛେ ପଛେ ଭୁତୁଣୀଟି ଚାଲିବାକୁ ଲାଗିଲା। ରାମ ଓ ଶ୍ୟାମ ଦୁଇଜଣ ଚାଲୁଥାନ୍ତି। ରାମୁ ହଠାତ୍ କହିଲା, ଆରେ ଭାଇ, ଆମ ପଛପଟୁ କିଏ ଜଣେ ଆସୁଛି କି? ଶ୍ୟାମ କହିଲା, ନାଇଁ ମ ଭାଇ, କେହି ନାହିଁ। ଏଇ କାଠ ବଣ ଭିତରେ ପବନରେ ସରସର ଶୁଭୁଛି। ଏହା କହି ଦୁଇଜଣ ଆଗକୁ ବଢ଼ି ଚାଲିଲେ। କିନ୍ତୁ ତାଙ୍କ ପଛେ ପଛେ ଭୁତୁଣୀଟି ଆସୁଥିଲା। ସେମାନେ ଭୁତୁଣୀକୁ ନଜର ଦେଇନଥିଲେ। ଭୁତୁଣୀ କିନ୍ତୁ ସେ ଦୁଇଜଣଙ୍କୁ ବାରମ୍ବାର ଦେଖୁଥିଲା।